ପୁରୀ ରାମଚଣ୍ଡୀ ମନ୍ଦିରରେ ଏମିତି ତିମି ମାଛ ଗୋଟେ କେଉଁଠି ଧରିଛି କ'ଣ ମୁଁ ଜାଣିନି, କିନ୍ତୁ ଏଠି ଗୋଟେ କଣ୍ଟା ପୂଜା ତିମି ମାଛର ଲୋକ କହିବା କଥା। ଆଉ ଏଇଠି ବି ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଆପଣ ସ୍କିପ୍ କରିକି ପଢ଼ିପାରିବେ। ତିମି ମାଛର କଣ୍ଟା ଗୋଟେ ସାମାନ୍ୟ କଣ୍ଟା ମାନେ ବହୁତ ବଡ଼ ଦେଖାହେଉଛି ଆମ ଆଗରେ, ଗୋଟେ ମାଛର କଣ୍ଟା ଆଉ। ହ୍ୟାଲୋ ଭାଇ ନମସ୍କାର, ଆଉ କେମିତି କ'ଣ ସବୁ ଜାଗା ଅଛ? ସେମ୍ ଜାଗା ତ। ଆଉ ଭିଡ଼ିଓ କରିବା ପୂର୍ବରୁ ଅର୍ପଣ ଯେଉଁ ଯାହା ଲଗେଇଲେ ଚଳିବ, ଆଉ ନ ଲଗେଇଲେ ଚଳିବ, କାହିଁକିନା ଏ ଅଙ୍କଲେ ଟିକେ ଭଲ ଶୁଭାଯିବ। ଆଉ ଆଜି ଆମେ ପିକନିକ୍ ଯାଉଛୁ କାକଟପୁର, ଆଉ ପୁରୀ, ଆଉ ଚନ୍ଦ୍ରଭାଗା, ଆଉ କୁଆଡ଼େ କୁଆଡ଼େ ଯିବୁ ଭିଡ଼ିଓରେ ଦେଖେଇଦେବି, ସବୁ ଦେଖିବ ଆଉ। ଆଉ ଡେରି ନକରି ଟିକେ ଭିତରକୁ ପହଞ୍ଚାଇବ ଆଉ। କାକଟପୁର ଯିବୁ, କାକଟପୁର କାକଟପୁର ପରେ ପୁରୀ ଯିବୁ, ତାପରେ ଚନ୍ଦ୍ରଭାଗା, ତାପରେ ଆଉ କ'ଣ ଶିଉଳି ହନୁମାନ ଯିବେ, ବୁଲିବାଲା ପୁରା ସବୁ ଯାତ୍ରା କରିକି ଆସିବୁ ପୁରା ଆଉ। ଦେଖିପାରୁଛ କୋଉଠି ମାନେ ଦେଖନ୍ତୁ କେଡ଼ୁଝର, କୋଉଠି ଚଉଦାର କୋଉଠି ମାନେ ସେ କଟକ ପଟ ଏରିଆ ପୁରା ବାତ୍ୟା ହେଇଯାଇଥିବ, ସେଆଡ଼େ ପୁରା ଜୋରେ କୁଡ଼ି ହେଇଥିବ। ଗୁଲୁଆ ଭାଇ କ'ଣ ଗୋଟେ ବାହାର କଲେ ନାଲି ହବ, ନାଲି ହବ ନାଲି ବସ୍ ସାରା ଖାଲି ନାଲି ହବ, ଆଉ କିଛି ନାହିଁ, ନାଲି ଆମ ଥିଲେ ଯେ ବସ୍ ପୁରା ନାଲି ଆମ କରିଦେଲାଣି ଆଉ। ଆଦି ପରେ ବସ୍ ଗୋଟେ ମିଠା ନାଗିବ ନା କ'ଣ ଆଉ, ସିଗ୍ରେଟ ଆଉ ପାନ ପାନ କ'ଣ ଖାଇ ବାହାରିବେ, ତାହେଲେ ପରେ ଡାଇରେକ୍ଟ ମୋତେ ଯିବୁ ନା କ'ଣ, କି କେଉଁ ଷ୍ଟପେଜ୍ ରହିବି, ଭୋକ ବି କରିଲାଣି, ଟିଫିନ୍ କିଏ କରିଥିବେ କରିଥିବେ, ତାପରେ ଅଧରେ କିଏ ଟିଫିନ୍ କରିବେ, ଫାଷ୍ଟ ହେବ ସେ ଚା ଫା ପିଇ ପାଇଁ ପୁରା ଟୋଟାଲି ବାହାରିବେ ଆଉ। ଆଉ ମଧୁର ଟୋଟାଲି ସବୁ ଯାକ ବୁଲେଇବି, ଚାଲ ଭିଡ଼ିଓ ତୁ ଦେଖ ଆଉ। ଦେଖିପାରୁଛେ କେଉଁଠି ମୋ ଭଳିଆ ପୁରା ଭୟଙ୍କର କେଉଁଠି ନିଶା ବସିକି ଗଲା, ଡିଉଡ଼ି ଫିଉଡ଼ି କାମ ସବୁ କରିବା ଗଲାଣି ଆଉ, ଆମର ଦେଖିକି ଚାଲିଛି ଆଉ।
ପହଞ୍ଚିଗଲୁ କାକଟପୁରରେ, ଆଉ ସେ ଗେଟ୍ ମୋ ପାଖରୁ ବି ପହଞ୍ଚିଲୁ। ଫାଇନାଲି ଆସିନା ବସ୍ ଷ୍ଟାଣ୍ଡ ପହଞ୍ଚିଲୁ, ଆମେ ବସ୍ ଯାଇନା ସେ ପାଖରେ ଯାଉଛୁ କୋଣାର୍କ ଆଉ। ହଁ ଆସିଛି। ମୋର ଭାଇ ଫାଷ୍ଟ ଟାଇମ୍ କୋଣାର, ମୋର ଫାଷ୍ଟ ଟାଇମ୍। ନା ନା ଆଣି ନାହିଁ। ଆଜିକାଲି କହିଦେବ ଭିତରୁ। ଏବେ ଧରା ଯୋଉ ମୁଠିଲା ମାଛ ଏଇଟା ଅଛି ନା କହିଲେ ନେଇଗଲାଣି କି ସେଇ ଗୋଟା ଆଗରେ କ୍ୟାମେରା ଆଲୋ ଅଛି, କ୍ୟାମେରା ପାଇଁ ଏକ୍ସଟ୍ରା ପଇସା ନେବେ ଜାଣିଛୁ ତ।
ପରେ ଆମେ ଆସିଲା ଚନ୍ଦ୍ରଭାଗାରେ ପହଞ୍ଚିଲୁ। ଚନ୍ଦ୍ରଭାଗାରେ ଅବିକା ଖରାଦିନରେ ପଳେଇ ଆଇଲୁ, କିଛି ଦେଖିପାରିଲୁନୁ, ଖାଲି କ'ଣ ସମୁଦ୍ରଟା ଆଉ ମନ୍ଦିର ଫଳରେ ଟିକେ ଥିବ, ଆଉ ବେଶୀ କିଛି ନାହିଁ, ଦେଖୁନୁ ଖାଲି ସମୁଦ୍ର ଆଉ ସେପଟୁ ସେପଟେ ମନ୍ଦିର ଫନ୍ଦିର ଯିବା ସାଇଡ଼୍ରେ ଏମିତି ଆଉ। ଏ ସକାଳେ ଆଉ ସନ୍ଧ୍ୟାବେଳେ ଯଦି ଆସିଥାନ୍ତୁ ସୂର୍ଯ୍ୟ ଅସ୍ତ ଆଉ ଉଦୟ ଦେଖିଥାନ୍ତୁ, ନହେଲେ ଅବିକା ନେବୁଟା ଦେଖିବୁ, କିଛି ନାହିଁ। ଗୋଟାଏ ନମ୍ବର ଥିଲା
ভিতরে কি আছে আউ কে কে দোনা চাইলি আউ কে চলো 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 না এড়ি গেছে বলে চল ভাই फाइनली मैं पहुंच गया बोर्डांड में भाई लास्ट को पार्टी लगो हमारे के ना सुनो आप तो नहीं नहीं चलो ना तू को पकड़ दे तुम चलो ଠାକୁର ନାଁ ଦେଇ ଦେଇଛନ୍ତି ନା ବର୍ଷା ଆଡ଼େ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଏଇଟା ଦେଖି ଚକା ନ ଆଉ ଜଣେ ଲେଖିଛି ଜୟ ଶ୍ରୀରାମ ରିକ୍ସା ପଛ ଆଡ଼େ